ଆମେ ଯାହା ସ୍ତନ୍ୟରୁ ଅମୃତ ପାନ କରି ବଞ୍ଚିଲେ ସେ ହେଲା ଆମର ମା ସେମିତି ଗୋ ଗୋଟେ ପଶୁ ହେଇପାରେ କିନ୍ତୁ ତା ସ୍ତନ୍ୟରୁ ଯେଉଁ ଦୁଗ୍ଧ ଖାଇକି ଆମେ ବଞ୍ଚିଲେ ସେ ହେଲା ଆମର ଗୋମାତା ଆମର ମାତା ନିଶ୍ଚିତ ଭାବରେ ଆମର ମାତା ତେଣୁ ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ ଆମ ସମ୍ବିଧାନ ଏବଂ ଆଇନ ବିଭିନ୍ନ ବିଧି ନିର୍ଦ୍ଦେଶ କରିଛି ଯେ ଆମର ଗୋ ସୁରକ୍ଷା ଆକ୍ଟ ଅଛି 1960 ଏବଂ ବିଶେଷ କରି କ୍ରୁଏଲିଟି ଟୁ ଆନିମଲ୍ ପ୍ରିଭେନ୍ସନ୍ ଆକ୍ଟ ସେ ମଧ୍ୟ ଅଛି ତେଣୁ ସମ୍ବିଧାନ ଏବଂ ଆଇନ ଗୋରୁମାନଙ୍କୁ ସୁରକ୍ଷା ଦେବା ପାଇଁ ଗୋଟିଏ ଶକ୍ତ ନିର୍ଦ୍ଦେଶ ଥିବାବେଳେ ଓଡ଼ିଶା ସରକାର କାହିଁକି ତା ପାଳନ କରୁନାହାନ୍ତି ତାହା ହେଉଛି ଗୋଟେ ପ୍ରଶ୍ନବାଚୀ ଆଚ୍ଛା ଯେଉଁଠି ଏମିତି ବି ଆଇନ ଅଛି ଯେ କେଉଁ କେଉଁ ଜାଗାରେ ଯେ ଗୋମାତାଙ୍କୁ ନେଇ ହେବ ଗୋଟେ ଯେତେବେଳେ ତାଙ୍କ ଶରୀର ଅସୁସ୍ଥ ଥିବ ଡାକ୍ତର ସାର୍ଟିଫାଏ କରୁଥିବେ ଭେଟେନାରୀ ଡକ୍ଟର ସେତେବେଳେ ନେଇ ହେବ ପୁଣି ତା'ର ପୁଣି କେତେ ଗାଇଡ଼ଲାଇନ୍ ଅଛି ଯେ ଗୋଟେ ଗାଡ଼ିରେ କେତେ ଯାଇପାରିବେ ଏସବୁ ବ୍ୟବସ୍ଥା ମଧ୍ୟ ଅଛି ପ୍ରଶ୍ନ ଉଠୁନି ଆପଣ କେବଳ ତାଙ୍କୁ ମ୍ୟାନେଜ୍ କରିବା ପାଇଁ ଏସବୁ ବିଧି ବ୍ୟବସ୍ଥା କରିଛନ୍ତି ଗୋଟେ ଗାଈରେ କାହିଁକି 5-10 କାହିଁକି ଯିବେ ଯିଏ ପାଳିଛି ସେ ତାର ପାଳିବ ଏବଂ ଯେଉଁଠି ତାର ପାଖାପାଖି ମେଡିକାଲ ଅଛି ସେ ମେଡିକାଲରେ ସେ ଚିକିତ୍ସା କରେଇବ ଗାଡ଼ିରେ ନେଇପାରିବେନି କେଉଁଠି ନବା ଆଣିବା କିଛି ନାହିଁ ଆଚ୍ଛା ଯେ ଗାଈ ମାନେ ପୋଷିବା ପାଇଁ ନବ କିନ୍ତୁ ଅନ୍ୟ ଉଦ୍ଦେଶ୍ୟରେ ନେଇପାରିବ ନାହିଁ ଗାଡ଼ିରେ ଚାଲାଣଟା ସମ୍ପୂର୍ଣ୍ଣ ବେଆଇନ ବେଆଇନ ଆଚ୍ଛା କୌଣସି କ୍ଷେତ୍ରରେ ବେପାର ବଣିଜ ଇତ୍ୟାଦି କୌଣସି କ୍ଷେତ୍ରରେ ଏଇଟା ପ୍ରଯୁଜ୍ୟ ନୁହେଁ କେବଳ ପାଳନ କରିବା ଉଦ୍ଦେଶ୍ୟରେ ଆପଣ ନେବା ଆଣିବା କରିପାରିବେ ଗୋ ସୁରକ୍ଷା ଆକ୍ଟ ଅଛି ଆପଣ କେଉଁ ଉଦ୍ଦେଶ୍ୟରେ ନେବେ କାହିଁକି ନେବେ 5-10 ପ୍ରଶ୍ନ କାହିଁକି ଉଠୁଛି ଆଚ୍ଛା ତାହେଲେ ଏଇ ଯେଉଁ ଯେତେ ଜାଗାରେ ଆପଣ ଦେଖୁଛନ୍ତି ଇଏ ସବୁ ବେଆଇନ ସବୁ ବେଆଇନ ଏବଂ ବିଶେଷ କରି ମୁଁ କହିବି ଆପଣଙ୍କର କୁମ୍ଭୀରର ପ୍ରୋଟେକ୍ସନ୍ ପାଇଁ ଆକ୍ଟ ରହୁଛି ଏବଂ ତା ପାଇଁ ଶକ୍ତ ଗାଇଡ଼ଲାଇନ୍ ଅଛି ଇମ୍ପ୍ଲିମେଣ୍ଟ ହେଉଛି କଇଁଛ ଆସୁଛନ୍ତି ତାଙ୍କ ପାଇଁ ଆକ୍ଟ ଅଛି ଏବଂ ତାକୁ ବି ଶକ୍ତ ଭାବରେ କାର୍ଯ୍ୟକାରୀ ହେଉଛି କିନ୍ତୁ ଦୁର୍ଭାଗ୍ୟର ବିଷୟ ଗୋମାତାର ପ୍ରୋଟେକ୍ସନ୍ ପାଇଁ କେହି ଦୃଷ୍ଟି ଦେଉନାହାନ୍ତି ଏବଂ ଗୋ ଆଇନ ଅଛି କିନ୍ତୁ କାର୍ଯ୍ୟକାରୀ ହେଉନି ଜମା କାର୍ଯ୍ୟକାରୀ କରିବା ଲୋକ ଯିଏ ସିଏ ତାକୁ ଉଲ୍ଲଂଘନ କରୁଛି କାର୍ଯ୍ୟକାରୀ କିଏ କରିବେ ସରକାର ପ୍ରଶାସନ ବିଶେଷ କରି ପୋଲିସ ଏ ସମସ୍ତେ ଦଲାଲଙ୍କର ହାତ ବାରି ସାରିଛନ୍ତି ନିଜ ହାତ ଚିକ୍କଣ କରିବା ପାଇଁ ଗୋମାତା ପରି ଆମର ଯେ ନମସ୍ୟ ତାର ଦିନ ଦିବାଲୋକରେ ତାର ବେଧଡ଼କ ବେପାର ଚାଲିଛି ଆଚ୍ଛା ଯେଉଁମାନେ ବିରୋଧ କରୁଛନ୍ତି ଧର୍ମରକ୍ଷା ସେନା ହେଉ କିମ୍ବା ଆଉ ଯେଉଁମାନେ ସମାଜସେବୀ ସେମାନଙ୍କ ବିରୁଦ୍ଧରେ ମିଛ ମାମଲା ହେଉଛି ଆକୁ ଆପଣ କେମିତି ଦେଖୁଛନ୍ତି ଦେଖନ୍ତୁ ଇଏ ଗୋଟେ କଣ୍ଟ୍ରାଡିକ୍ସନ୍ ପାଲଟିଗଲା ଯେଉଁଠି ଆଇନ ଏବଂ ବେଆଇନ ଭିତରେ ଦ୍ୱନ୍ଦ୍ୱ ହୁଏ ସେଠି କିଛି ସାମାଜିକ କର୍ମୀ ନିଶ୍ଚିତ ଭାବରେ ଆଗକୁ ଆସନ୍ତି ଆମର ଧର୍ମାନ୍ତରୀକରଣ ହେଉ କିମ୍ବା ଆପଣଙ୍କର ନିଶାମୁକ୍ତି ହେଉ ସେଇଭଳି ଇଏ ଗୋଟେ ଗୋ ସୁରକ୍ଷା ଗୋଟେ ଆନ୍ଦୋଳନ ତେଣୁ ଯେଉଁମାନେ ଏଥିରେ ଅଛନ୍ତି ତାଙ୍କୁ ସରକାର ବାଧ୍ୟ କରୁଛନ୍ତି ଯେ ଲୋକଙ୍କ ସହିତ ସାମ୍ନାସାମ୍ନି ଲଢ଼ିବା ପାଇଁ ପୋଲିସ ସହିତ ସାମ୍ନାସାମ୍ନି ଲଢ଼ିବା ପାଇଁ ପ୍ରଶାସନ ସହିତ ସାମ୍ନାସାମ୍ନି ଲଢ଼ିବା ପାଇଁ ସରକାର ବାଧ୍ୟ କରୁଛନ୍ତି